କାଳିଅର ପୂର୍ବ ଜନ୍ମ। କୋଟି କୈବଲ୍ୟନାଥ ଶ୍ରୀ ଜଗନ୍ନାଥ ଓ କୃଷ୍ଣଙ୍କର ଚରଣ ରେଣୁ ପାଇବା ପାଇଁ ବ୍ରହ୍ମା ଓ ଶିବ ତରସି ଯାଆନ୍ତି, କିନ୍ତୁ କାଳିଅ କେଉଁ ପୁଣ୍ୟ ପୂର୍ବ ଜନ୍ମରେ କରିଥିଲା, ପ୍ରଭୁ ତାହାର ଶହ ଶହ ଫଣାରେ ନୃତ୍ୟ କରି ତାକୁ ଚରଣ ଚିହ୍ନ ଦେଲେ। ଯେଉଁ ଚରଣ ଚିହ୍ନ ଦେଖି ଦୀର୍ଘ ଦିନ ଧରି ଶତ୍ରୁତା କରିଥିବା ଗରୁଡ ମଧ୍ୟ କାଳିଅକୁ ସମ୍ମାନ ଜଣାଇଲା। ଏ ବିଷୟଟି ମୁଁ ଆପଣ ମାନଙ୍କ ପାଇଁ ଗର୍ଗ ସଂହିତାରୁ ଆଣି ଉପସ୍ଥାପନ କରୁଛି। ଗର୍ଗ ମୁନି ଥିଲେ ପୁରାଣ ବେତା ବ୍ୟାସଦେବଙ୍କର ସଖା। ପୂର୍ବ କାଳରେ ସ୍ୱୟଂଭୁବ ମନ୍ୱନ୍ତରରେ ବେଦଶିରା ଓ ଅଶ୍ୱଶିରା ଭୃଗୁ ବଂଶରେ ଉତ୍ପନ୍ନ ହୋଇଥିଲେ। ସେ ଦୁଇ ଭାଇ ଥିଲେ। ଏଇଠି ମୁଁ କହି ରଖେ, ଜନାର୍ଦ୍ଦନଙ୍କର ତ୍ରିଗୁଣୀ ମାୟା କାହାକୁ ବି ଛାଡି ନାହିଁ। ଅଶ୍ୱଶିରା ଓ ବେଦଶିରା ଦୁଇ ଭାଇ ହେଲେ ମଧ୍ୟ ଦୁଇ ଜଣଙ୍କ ଭିତରେ କଳହ ଲାଗି ରହୁଥିଲା। ଦିନକର ଘଟଣା, ବେଦଶିରା ଋଷି ବିନ୍ଧ୍ୟଗିରି ପର୍ବତରେ ତପସ୍ୟା କରୁଥିଲେ। ସେହି ସମୟରେ ତାଙ୍କର ଭାଇ ଅଶ୍ୱଶିରା ଋଷି ଆସିଲେ। ତାଙ୍କୁ ଦେଖି ବେଦଶିରା ଋଷି କ୍ରୋଧରେ ଅଶ୍ୱଶିରା ଋଷିଙ୍କୁ କହିଲେ, ତୁମେ ମୋ ପାଖରେ ବସି ତପ କରନି, ତୁମକୁ ଏତେ ବଡ ପୃଥିବୀରେ ତପସ୍ୟା କରିବାକୁ ଆଉ କୋଉଠି ଜାଗା ମିଳିଲାନି? ବେଦଶିରା ମୁନି କହି ଏ କଟୁ ମନ୍ତବ୍ୟ ଶୁଣି ଅଶ୍ୱଶିରା ମଧ୍ୟ କ୍ରୋଧରେ ଆଖି ଲାଲ କରି କହିଲେ, ଏ ଭୂମି ତ ମହାବିଷ୍ଣୁଙ୍କର, ତୁମର ନୁହଁ କି ମୋର ବି ନୁହେଁ। ତୁମେ ଅଯଥା ସର୍ପ ଭଳି କ୍ରୋଧରେ ଫଁ ଫଁ କାହିଁକି ହେଉଛ? ତେଣୁ ମୁଁ ତୁମକୁ ଅଭିଶାପ ଦେଉଛି, ତୁମେ ସର୍ପ ହେଇଯା ଓ ସବୁବେଳେ ଗରୁଡର ଭୟ ତୁମକୁ ରହିବ। ଅଶ୍ୱଶିରା ମଧ୍ୟ ବେଦଶିରାକୁ ଅଭିଶାପ ଦେଲେ, ସବୁବେଳେ ତୁମେ ମୋ ଉପରେ ରାଉ ରାଉ ହେଉଛ, ତେଣୁ ତୁମେ କାଉ ହେଇଯା। ଏଭଳି ପରସ୍ପର ଅଭିଶାପ ଦବା ଭିତରେ ସ୍ୱୟଂ ଚତୁର୍ଭୁଜ ନାରାୟଣ ବିଷ୍ଣୁ ତାଙ୍କରି ପାଖରେ ଆବିର୍ଭାବ ହେଲେ। କହିଲେ, ଏଇ ତୁମେ ଦୁଇ ଋଷି ହେଇ ଏଭଳି ପରସ୍ପର ଦୁଇ ଭାଇଙ୍କି ଅଭିଶାପ ଦେଲ କାହିଁକି? ହଉ, ଯାହା ବି ହଉଛି ମୋରି ଇଚ୍ଛାରେ ହଉଛି। କରୁ କରାଇ ଥାଇ ମୁଇଁ, ମୋ ବିନୁ ଅନ୍ୟ ଗତି ନାହିଁ। ସବୁ ମୋରି ଇଚ୍ଛାରେ, ମୋରି କଥାରେ ସବୁ ଚାଲିଛି। ତେଣୁ ତୁମେ ବେଦଶିରା, ତୁମେ କାଳିଅ ନାଗ ହେଲେ ମଧ୍ୟ 27ଟା ଦ୍ୱାପର ଅତିକ୍ରମ କଲା ପରେ 28ଟା ଦ୍ୱାପର ଶେଷ ଭାଗରେ ଯେତେବେଳେ ମୁଁ ବୃନ୍ଦାବନ ଲୀଳା କରିବି, ସେତେବେଳେ ତୁମେ ମୋ ଚରଣ ଚିହ୍ନ ପାଇବ, ଗରୁଡ ଠାରୁ ଭୟ ମୁକ୍ତ ହବ। ଅଶ୍ୱଶିରାକୁ କହିଲେ, ତୁମେ ସାଧାରଣ କାଉ ହବନି, ତୁମେ ଗୋଟେ ଏତେ ସୁନ୍ଦର ପଣ୍ଡିତ କାଉ ହବ, ତୁମ ନାଁ ହବ କାକ ଭୁଷୁଣ୍ଡି। ତ୍ରେତୟା ଯୁଗରେ ଯେତେବେଳେ ମୁଁ ରାମ ଅବତାର ନେବି, ତା ପୂର୍ବରୁ ମୋ ବାହାନ ଗରୁଡକୁ ତୁମେ ସମ୍ପୂର୍ଣ୍ଣ ରାମାୟଣ କହିବ। ତେଣୁ ତୁମେ ହବ ତ୍ରିକାଳଦର୍ଶୀ, ତୁମେ ହେବ ବିଦ୍ୱାନ, ତୁମେ ହେବ ପଣ୍ଡିତ, ତୁମର ନିବାସ ହବ ନୀଳଗିରି ପର୍ବତ। ଏ ହେଲା ତାଙ୍କର ପରଜନ୍ମ କଥା। ତାପରେ କାଳିଅ ନାଗ କଶ୍ୟପ ଆଉ କଦ୍ରୁଙ୍କଠୁ ଜନ୍ମ ନେଲେ, କାରଣ କଦ୍ରୁ ସବୁତକ ସର୍ପ ମାନଙ୍କୁ ଜନ୍ମ ଦେଇଛନ୍ତି। କଶ୍ୟପ ପ୍ରଜାପତି ଦକ୍ଷଙ୍କର 13ଟି କନ୍ୟାକୁ ବିବାହ କରିଥିଲେ। ପ୍ରତ୍ୟେକ ଭଉଣୀ କାହା ସହିତ କାହାର ପଡେନି। ସେଭଳି କଦ୍ରୁ ଆଉ ଗରୁଡଙ୍କ ମା ନାଁ ହଉଛି ବିନିତା। ସେ ପରସ୍ପର ଦି ଭଉଣୀ ପଡନ୍ତିନି। କଦ୍ରୁ ସବୁବେଳେ ବିନିତାକୁ ନିଚା ଦେଖାଇବା ପାଇଁ ଚେଷ୍ଟା କରେ। ଦିନକର ଘଟଣା, କଦ୍ରୁ ଆସି କହିଲେ, ନାନୀ, ତୁମକୁ ମୁଁ ଗୋଟେ କଥା କହିବି, ତୁମେ ଯଦି ମୋ ପ୍ରଶ୍ନର ଉତ୍ତର ଦେଇଦବ ତାହେଲେ ତୁମର ମୁଁ ଦାସୀ ହେଇକି ରହିବି, ନାଇଁ ଯଦି ତୁମେ ଭୁଲ ଉତ୍ତର ଦବ ତମେ ମୋର ଦାସୀ ହେଇକି ରହିବ। ଏଇ କଥାରେ ବିନିତା, ଗରୁଡର ମା ବିନିତା ରାଜି ହେଇଗଲେ। କହିଲେ, ଆଚ୍ଛା ଦେଖି ମୋ ପ୍ରଶ୍ନର ଉତ୍ତର ଦେଲ। ବିନିତା କହିଲେ, କଣ ପ୍ରଶ୍ନ? ନା ନାନୀ, ତୁମେ କହିଲ ଏଇ ସୂର୍ଯ୍ୟଙ୍କର ରଥର ଯୋଉ ଘୋଡା, ସେ ଘୋଡାଙ୍କର ଲାଞ୍ଜ କଳା ନା ଧଳା? ଏଇ ସମୟରେ କହିଲେ, ଆରେ ସୂର୍ଯ୍ୟ ତ ଧଳା, ଘୋଡା ତ ଧଳା, ତାଙ୍କ ଲାଞ୍ଜ କାହିଁକି କଳା ହବ? ନା ନା, ଘୋଡା ମାନଙ୍କର ଲାଞ୍ଜ ହଉଛି ଧଳା। ଇଏ ତ କପଟ କରିଥିଲେ। ତାଙ୍କର ପୁତ୍ର ମାନଙ୍କୁ, କାଳିଅ ମାନଙ୍କୁ, ସେ ରୂପ ତାଙ୍କର ବିରାଟ କଳା, ସେ ତାଙ୍କୁ ପଠେଇଛନ୍ତି, କାରଣ ଯେହେତୁ କଶ୍ୟପଙ୍କର ଏମାନେ କଶ୍ୟପ ମଠକୁ ଜନ୍ମ ହେଇଛନ୍ତି, ଏ ସବୁ ଜାଗାକୁ ଯାଇପାରିବେ। ତେଣୁ ଯାଇ ସୂର୍ଯ୍ୟଙ୍କର ଘୋଡା ଯୋଉ ଲାଞ୍ଜ, 7 ଘୋଡାର ଲାଞ୍ଜରେ ସବୁ ଗୁଡେଇ ହେଇକି ରହିଲେ, ଘୋଡାର ଲାଞ୍ଜ କଳା ବର୍ଣ୍ଣ ହେଲା। ସେଠୁ ପଠେଇଲେ, ତୁମ ପୁଅ ଗରୁଡକୁ ଯାଇ ପଠେଇଲେ ତ ଦେଖିବ ଘୋଡାର ଲାଞ୍ଜ କଳା କି ଧଳା। ଗରୁଡ ଦେଖିଲା ଯେ ଲାଞ୍ଜ ପ୍ରକୃତରେ କଳା। ଯାଇକିରି ଗରୁଡ ଭଗବାନଙ୍କୁ ପଚାରିଛନ୍ତି, ପ୍ରଭୁ ପ୍ରକୃତରେ ଘୋଡା ମାନଙ୍କର ଲାଞ୍ଜ କଳା ନା ଧଳା? ନା ନା ନା, ସୂର୍ଯ୍ୟଙ୍କର ଘୋଡା ଧଳା, ତାଙ୍କ ଲାଞ୍ଜ ବି ଧଳା। ତେଣୁ ଗରୁଡ ରାଗି ଯାଇଛନ୍ତି, ଯାଇକିରି ସେ ସର୍ପ ମାନଙ୍କୁ ଖୁମ୍ପି ଖୁମ୍ପି ମାରି ଦେଇଛନ୍ତି। ଘୋଡା ଲାଞ୍ଜ ଧଳା। ଆସିକି କହିଛନ୍ତି, ତୁମେ ମାଉସୀ ହେଇକି ମୋ ମୋ ମା କୁ ତୁମେ ଦାସୀ ଭଳି ରଖିଛ ମିଛ କଥାରେ। ମୋ ମା ତ ଠିକ ଉତ୍ତର ଦେଇଥିଲା, ତୁମେ କାହିଁକି ତାକୁ ଦାସୀ ଭଳି କରିକି ରଖିଛ? ତୁମର ସେ ଆନୁଗତ୍ୟରେ ରହିଛି। ତେଣୁ ସେଇ ଦିନଠୁ ଗରୁଡ ଆଉ କାଳିଅ ଭିତରେ ରହିଲା ଶତ୍ରୁତା ଭାବ। ଗରୁଡ ଯୋଉଠି ସର୍ପ ମାନଙ୍କୁ ଦେଖେ, କଦ୍ରୁର ପୁଅ ମାନଙ୍କୁ ଦେଖେ, ଶତ୍ରୁତା ଆଚରଣ କରି ସବୁ ଖୁମ୍ପି ଖୁମ୍ପି ମାରିବା ପାଇଁ ଚେଷ୍ଟା କରେ। କାଳିଅର ମା କଦ୍ରୁ ଗରୁଡର ମା ବିନିତାକୁ ଦାସୀ ରୂପରେ ଖଟେଇଥିଲା ମିଛ କଥାରେ। ସେଇ ଦିନ ଠାରୁ ଗରୁଡ କ୍ରୋଧରେ ଜର୍ଜରିତ ହେଇ କାଳିଅକୁ ସବୁବେଳେ ଆକ୍ରମଣ କରେ। ତେଣୁ ସମସ୍ତଙ୍କର ସର୍ପ ମାନଙ୍କର ନିବାସ ସ୍ଥଳୀ ହେଲା ରମଣକ ଦ୍ୱୀପ। ରମଣକ ଦ୍ୱୀପରେ ଇଏ ଗରୁଡ ଯାଇ ସବୁଦିନେ ସର୍ପ ମାନଙ୍କୁ, ଶହ ଶହ ସର୍ପକୁ ନଷ୍ଟ କରି ମାରିକି ଖାଇଦିଏ। ଦିନେ ବ୍ରହ୍ମା କହିଲେ, ରେ ଗରୁଡ, ତୁମକୁ ସର୍ପ ମାନେ ଡରୁଛନ୍ତି ବୋଲି ତୁମେ ସବୁ ସର୍ପକୁ, ଯଦି ଭଗବାନଙ୍କ ସୃଷ୍ଟିରେ ସର୍ପ ମଧ୍ୟ ଏକ ଜୀବ, ଭଗବାନଙ୍କର ସୃଷ୍ଟିର ଜୀବ, ତୁମେ ଗୋଟେ ପୃଥିବୀରୁ ନଷ୍ଟ କରିଦବ, ଶେଷ କରିଦବ, ଏଇଟା ଅତି ଅନ୍ୟାୟ ହେବ। ତେଣୁ ମୁଁ ତୁମକୁ ଗୋଟେ ଉପାୟ ଦଉଛି। ସବୁ ସର୍ପ ମାନଙ୍କୁ ଡାକି କହିଲେ, ପ୍ରତି ଅମାବାସ୍ୟା ଦିନ ଗରୁଡକୁ ତୁମେ ଗୋଟେ ଗୋଟେ ଘରର ଗୋଟିଏ ଗୋଟିଏ ବଳି ଭଜା ଆଣିକି ଦବ। ତେଣୁ ସେଇ ଦିନଠୁ ଗରୁଡ ରମଣକ ଦ୍ୱୀପ ଯାଇ ଗୋଟେ ଗଛରେ ବସେ। ପ୍ରତ୍ୟେକ ସର୍ପ ତାକୁ ଆଣି ବଳି ଭଜା ଦିଅନ୍ତି। ଯୋଉଦିନ କାଳିଅର ପାଳି ପଡିଛି, କାଳିଅ ସବୁ ବଳି ଭଜା ଦବ କଣ, ରାଗିକି ବସିଛି। ଆରେ ୟା ବାପ ଯା, ମୋ ବାପ ସେଇଆ, ତା ମା ଅଲଗା, ମୋ ମା ଅଲଗା, ଇଏ ସବୁବେଳେ କଣ ଦେଖଉଛି ଭଗବାନଙ୍କ ବାହାନ ବୋଲି ଆମ ବଂଶକୁ ମାରି ଖାଉଛି, ମୁଁ ଆଜି କିଛି ଦେବିନି ତାକୁ କହିକି ଯେତେବେଳେ ଗରୁଡ ଆସିଛି, ଦେଖିଛି କିଛି ନାହିଁ। ପଚାରିଛି କାଳିଅକୁ, ମୋ ଖାଦ୍ୟ କାହିଁ? କାଳିଅ ତାଙ୍କୁ ଫଁ ଫଁ ହେଇ ତାଙ୍କୁ ପ୍ରଥମେ ଆକ୍ରମଣ କରିବାକୁ ଯାଇଛି ଗରୁଡକୁ। ଗରୁଡ ଭଗବାନଙ୍କର ବାହାନ, ବଳରେ ଅମାପ ବଳ, ତେଣୁ କାଳିଅକୁ ସେ ଆକ୍ରମଣ କରିଛନ୍ତି।